ମା ମଶାଣୀ ଦେବୀ ମା' କାଳୀଙ୍କ ଯୁଗ୍ନୀ ମା' କାଳୀଙ୍କ ଆଦେଶରେ କାମ କରନ୍ତି ମା' କାଳୀଙ୍କ ତଳେ ରହି କାମ କରନ୍ତି ମା' କାଳୀ ସ୍ମଶାନବାସିନୀ ତାଙ୍କର ଯୁଗ୍ନୀ ମା' ମଶାଣି ଦେବୀ ମା' ମଶାଣି ଦେବୀ କାମ କ'ଣ ଆପଣଙ୍କ ଘରେ ଯଦି ଇଷ୍ଟଙ୍କୁ ପୂଜା ନ କରନ୍ତି ପାଞ୍ଚ ବର୍ଷ ପର୍ଯ୍ୟନ୍ତ ঘর ইউরু বাহারি পড়ে যাতে তা মশাণী দেবী পঠাই দিকে ঘরে প্রবেশ করতে ঘরে অনিষ্ট হওয়ার আরম্ভ আপন শুনে কিছু লোক ঘরে ইষ্ট রক্ষি বিদেশের রুহ বর্ষ বর্ষ ধরি তার কুপ্রভাব পড়ে তাপরে ঘরের ইষ্ট সন্তুষ্ট করলে বিপদ ମନେ ରଖନ୍ତୁ ନିଜ ଘରର ଇଷ୍ଟଙ୍କୁ ପୂଜାରେ କେବେ ଅବହେଳା କରନ୍ତୁ ନାହିଁ ମା' ମଶାଣୀ ଦେବୀ ମମତା ମୟୀ ମା' କାଳୀଙ୍କ ଅଂଶ ମା' ମଶାଣୀ ସବୁ ମଶାଣୀମାନଙ୍କ ରାଣୀ ମା' ମଶାଣୀଙ୍କ ମନ୍ଦିର ରାଜଧାନୀ ଗୁରୁଗାଁରେ ଅଛି ସବୁ ବର୍ଷ ହଜାର ସଂଖ୍ୟାରେ ଭକ୍ତ ମା' ମଶାଣୀଙ୍କ ଦର୍ଶନ କରିବାକୁ ଆସନ୍ତି ମା' ମଶାଣୀଙ୍କ ଅନ୍ତର୍ଗତ ତିନିଶହ ଷାଠିଏ ପ୍ରକାର ମଶାଣି ରହିଥାଏ ମା' ମଶାଣୀଙ୍କ ସେବିକା ରୂପେ କାମ କରନ୍ତି ସେମାନଙ୍କ ଶକ୍ତି ଦଶ ପରସେଣ୍ଟ ଥାଏ ମା' ମଶାଣୀଙ୍କ ପାଖରେ ସବୁ ଦେବାଦେବୀ ନତମସ୍ତକ ହୁଅନ୍ତି ମା' କାଳୀ ଅଲଗା ଅଲଗା ପ୍ରକାର ଅଛନ୍ତି ମା ଶ୍ମଶାନ କାଳୀ ରୁଦ୍ରକାଳୀ ଇତ୍ୟାଦି ଜଣେ ତାନ୍ତ୍ରିକ ଥରେ ଗୋଟିଏ ସ୍ୱପ୍ନ ଦେଖିଲେ ସ୍ୱପ୍ନରେ ଦେବୀ କହିଲେ ସକାଳୁ ଉଠି ତୁ ଯେଉଁ ଲୋକଟିକୁ ଦେଖିବୁ ତାହାରି ଅନୁରୂପ ମୂର୍ତ୍ତି ଗଢ଼ି ମୋତେ ପୂଜା କରିବୁ ସେ ସକାଳୁ ଉଠି ଦେଖିଲେ ଗୋଟିଏ ତ୍ରିପଣ୍ଡକାଳୀ ଗୃହିଣୀଟିଏ ବାଁ ହାତକୁ ଉପରକୁ ମୁକ୍ତ ରଖି ଡାହାଣ ହାତରେ ଘଷି ପାରୁଛି ତା କପାଳରୁ ଝାଳ ବୋହୁଛି ସେ ତାକୁ ବାଁ ହାତରେ ପୋଛିଲା ବେଳେ ସେ ସିନ୍ଦୁର ଗୁଡ଼ାକ ତା ଘନ କଳା ବାଳ ଓ ମୁହଁରେ ଲାଖିଯାଇ ଲାଲ ଦିଶୁଛି ଦେହରେ ତା'ର ଧଳାର ଟିପି ଟିପି ଚିହ୍ନ ଝଲିସି ଉଠୁଛି ସେ ତା'ର ସାମ୍ନା ହୁଅନ୍ତେ ସେ ଲାଜରେ ଜିଭ ବାହାର କରି କାମୁଡ଼ିଦେଲା ଏହିପରି ଏକ ଲୋକର ଚିତ୍ର ଦେଖି ସେ ଦେବୀଙ୍କ ରୂପ ଦିଅନ୍ତି ଏଥିରେ ଦକ୍ଷିଣକାଳୀଙ୍କ ରୂପ ନିୟତ ବୋଲି ଶୁଣାଯାଏ ଏହି କାଳୀ ମୂର୍ତ୍ତିର ନିର୍ମାଣ ଦ୍ୱିତୀୟ ଶତାବ୍ଦୀ ପୂର୍ବରୁ ବୋଲି ଐତିହାସିକମାନେ ମତ ସାବ୍ୟସ୍ତ କରନ୍ତି ମା କାଳୀ କାହିଁକି ଶ୍ମଶାନରେ ବାସ କରନ୍ତି ତା'ର ଗୋଟିଏ ବିଡ଼ୁ ଆସିବ ମା' କାଳୀଙ୍କୁ କେବେ ଦେବୀ କାଳୀ ମା' କହି ଡାକିବେ ନାହିଁ କାହିଁକିନା ଦେବୀ ଶବ୍ଦ ଲାଗିଲେ ହୋସ୍ ଉଡ଼େଇଦେବ ସେ ଜଗତ ଅମ୍ବେ ମା' ଶବ୍ଦ ଲାଗିଲେ ମମତା ରୂପରେ କୋଳେଇ ନେଇଥାଏ ଦଶ ମହାବିଦ୍ୟା ହେଉଛନ୍ତି କାଳୀ ତାରା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଧୂମାବତୀ ବଗଳାମୁଖୀ ମାତଙ୍ଗୀ ଏବଂ କମଳା ଏହା ମଧ୍ୟରେ କାଳୀ ତାରା ଛିନ୍ନମସ୍ଥା ଧୂମାବତୀ ଉଗ୍ରତାରା ତଥା ବଗଳା ଭୈରବୀ ସମ୍ୟଗ୍ରୀ ମହାବିଦ୍ୟା ଏବଂ ଷୋଡ଼ଶୀ ଭୁବନେଶ୍ୱରୀ କମଳା ମାତଙ୍ଗୀ ସୌମ୍ୟ ମହାବିଦ୍ୟା ରୂପେ ପରିଚିତ ସୌମ୍ୟ ମହାବିଦ୍ୟାଙ୍କୁ ଶ୍ରୀ ସୁନ୍ଦରୀ କୂଳରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଉଗ୍ର ମହାବିଦ୍ୟାଙ୍କୁ କାଳୀ କୂଳରେ ଅନ୍ତର୍ଭୁକ୍ତ କରାଯାଇଛି ମା' କାଳୀଙ୍କୁ ଭକ୍ତି କରିଲେ ଅସମ୍ଭବ କାମ ସମ୍ଭବ ହୋଇଥାଏ ମା' ଦକ୍ଷିଣ କାଳୀ ପୂଜା କରିଲେ ବଡ଼ ବଡ଼ ସମସ୍ୟାରୁ ଉଦ୍ଧାର ମିଳିଥାଏ ଭକ୍ତିରେ ଲେଖନ୍ତୁ ଜୟ ମା' କାଳୀ ମା' କାଳୀଙ୍କ ବିଷୟରେ ଯେଉଁ ଜାଗାରେ ଭକ୍ତି କଥା କୁହାଯାଏ ଧ୍ୟାନର ସହିତ ଶୁଣନ୍ତୁ ମା' କାଳୀ ଖୁସି ହୁଅନ୍ତି ଏବଂ ଅଭ୍ୟବାର ପ୍ରଦାନ କରନ୍ତି ମା' କାଳୀ ସମସ୍ତଙ୍କୁ ଘୋର ବିପଦରୁ ଉଦ୍ଧାର କରନ୍ତୁ ମା' କାଳୀଙ୍କ ଭକ୍ତି କଥା ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜୟ ମା' କାଳୀ ସମସ୍ତଙ୍କୁ ମା' କାଳୀ ଘଣ୍ଟ ଘୋଡ଼ି ରଖନ୍ତୁ ଦର୍ଶକ ବନ୍ଧୁ ଭିଡ଼ିଓକୁ ଲାଇକ୍ କରିବେ ତଳେ କମେଣ୍ଟ ବକ୍ସରେ ଲେଖିଦେବେ ଜୟ ମା କାଳୀ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏମିତି ଭିଡ଼ିଓ ଭକ୍ତି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଜୟ ମା' କାଳୀ